ସିସିଟିଭି ଫୁଟେଜ୍ରୁ ସାମ୍ନାକୁ ଆସିଲା ସତ ଖୋଲିଲା ସାଂସଦ ନିରଞ୍ଜନ ବିଶିଙ୍କ ମିଥ୍ୟା ମନ୍ତବ୍ୟର ପୋଲ୍ ଦାୟିତ୍ୱବାନ ସାଂସଦଙ୍କ ବିବେକହୀନ କାର୍ଯ୍ୟ ସାଂସଦଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ପରେ ଚର୍ଚ୍ଚାରେ ସାଂସଦ ନିରଞ୍ଜନ ସାଂସଦ ନିରଞ୍ଜନ ବିଶିଙ୍କ ଗାଡ଼ି ଧକ୍କାରେ ସ୍କୁଟି ଚାଳକଙ୍କ ମୃତ୍ୟୁ ମାମଲାରେ ନୂଆ ମୋଡ଼ ଦୁର୍ଘଟଣା ପରେ ଲୁଚି ପଳାଇଥିଲେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଗତ ମେ 24ରେ ଦୁର୍ଘଟଣା ସମୟରେ ଗାଡ଼ିରେ ନଥିଲେ କହି ଖସିଯାଇଥିଲେ ସାଂସଦ ଏବେ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ସାମ୍ନାକୁ ଆସିବା ପରେ ଖୋଲିଯାଇଛି ସାଂସଦଙ୍କ ମିଛ ମନ୍ତବ୍ୟର ପୋଲ୍ ନିରଞ୍ଜନଙ୍କ ଗାଡ଼ି ଧକ୍କାରେ ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ଇନ୍ଦପୁର ଗ୍ରାମର ଟଙ୍କଧର ବିଶ୍ୱାଳଙ୍କ ଶୋଚନୀୟ ମୃତ୍ୟୁ ଘଟିଥିଲା ଗାଡ଼ି ଧକ୍କା ବେଳେ ସେହି ଇନୋଭା କାର୍ରେ ସାଂସଦ ନିରଞ୍ଜନ ବିଶି ବସିଥିଲେ ବୋଲି ବୟାନ ରଖିଛନ୍ତି ପ୍ରତ୍ୟକ୍ଷଦର୍ଶୀ ଆଜି ଏକ ରେଷ୍ଟୁରାଣ୍ଟରେ ସମାଜସେବୀ ଡିଙ୍ଗର କୁମାର ବୟାନ ରଖିଥିବା ବେଳେ ପୂର୍ବରୁ ଅନ୍ୟ ଜଣେ ପ୍ରତ୍ୟକ୍ଷଦର୍ଶୀ ବୟାନ ରଖିଥିଲେ ଏଥିସହିତ ଗାଡ଼ି ଧକ୍କା ପରେ ସାଂସଦ ସ୍କୁଟି ଚାଳକଙ୍କୁ ଉଦ୍ଧାର କରିବା ପରିବର୍ତ୍ତେ ଗାଡ଼ିରୁ ଓହ୍ଲାଇ ଲରମ୍ବା ଥାନାରେ ଛାଡ଼ିଦେବା ପାଇଁ ପ୍ରତ୍ୟକ୍ଷଦର୍ଶୀ ବାଇକ୍ ଚାଳକ ପ୍ରମୋଦ ବେହେରାଙ୍କୁ କହିଥିଲେ କିନ୍ତୁ ପରେ ଅଧା ରାସ୍ତାରୁ ଓହ୍ଲାଇ ଯାଇଥିଲେ ବୋଲି କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ ସାଂସଦଙ୍କୁ ବାଇକ୍ରେ ନେଇଥିବା ପ୍ରମୋଦ ବେହେରା ପ୍ରେସମିଟ୍ କରି ସାଂସଦଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି 15-20 ମିଟର ଭିତରେ ଆକ୍ସିଡେଣ୍ଟ ହେଲା ମୋ ସାମ୍ନାରେ ତ ମୋର ଫୋନ୍ଟେ ହେଲା ସେନ ମୁଁ ଟିକେ ଅଟକିଦେନି ଅଟକି ଦେଲା ଭିତରେ ଆକ୍ସିଡେଣ୍ଟ ହେଇଛେ ତାପରେ ଆକ୍ସିଡେଣ୍ଟ ହେଲା ଯେତେବେଳେ ଗାଡ଼ି ସେନୁ ସାଂସଦ ବାହାରିଲେ ଆମର ନିରଞ୍ଜନ ବିଶି ଆଉ ମୋତେ ଲିଭ୍ ମାଗିଲି ଲିଭ୍ ମାଗିଲେ ବେଲେ ମୁଇଁ ବି ତାକୁ କଥା କାଟିମି ପାରିଲି ଆଜ୍ଞା ହଁ ନେଇଦେମି ବୋଇଲି ଫାର୍ଷ୍ଟ ନର୍ମା ଜିମା ବୋଇଲେ ସେଥିରୁ ବାଟ ଫୋନ୍ ହେଲା ଦଲପାଲି ଆମର ଦଲଦଲି ଫିଲ୍ଡ ପଡ଼ିଆ ଠାନୁ ବ୍ୟାକ୍ କରୁ ଘରକେ ଯିମା ଘରେ ଛାଡ଼ିଦେବ ମୋତେ ବୋଇଲେ ମୁଁ ବୋଇଲି ଆଉ ଆସିଲି ଆସିଲା ଭିତରେ ତାଙ୍କ ଡ୍ରାଇଭର ଗୋଟେ ପେପରଟେ ଆଉ ଗୋଟେ ଖାତାଟେ ମାଗିଲି ଆଉ ପଳେଇ ଆସିଲୁ ସେନୁ ଦୁର୍ଘଟଣା ପରେ ସାଂସଦ କାହିଁକି ମିଛ କହିଥିଲେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପରିବର୍ତ୍ତେ କାହିଁକି ଖସିଯିବାକୁ ଚେଷ୍ଟା କରିଥିଲେ ତାଙ୍କ ଗାଡ଼ି ଧକ୍କାରେ ଜଣେ ନିରୀହଙ୍କ ମୃତ୍ୟୁରେ ନିଜ ଉପରୁ ଦୋଷ ଛଡ଼ାଇବା ପାଇଁ ମିଛ କହିଥିଲେ କି ସାଂସଦ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ପରେ ଲୋକଙ୍କ ମନରେ ଏପରି ନାନା ପ୍ରଶ୍ନ ଉଙ୍କି ମାରୁଛି ଆଉ ମୋତେ ଲିଭ୍ ମାଗିଲି ଲିଭ୍ ମାଗିଲେ ବେଲେ ମୁଇଁ ବି ତାକୁ କଥା କାଟିମି ପାରିଲି ଆଜ୍ଞା ହଁ ନେଇଦେମି ବୋଇଲି ଫାର୍ଷ୍ଟ ନର୍ମା ଜିମା ବୋଇଲେ ସେଥିରୁ ବାଟ ଫୋନ୍ ହେଲା ଦଲପାଲି ଆମର ଦଲଦଲି ଫିଲ୍ଡ ପଡ଼ିଆ ଠାନୁ ବ୍ୟାକ୍ କରୁ ଘରକେ ଯିମା ଘରେ ଛାଡ଼ିଦେବ ମୋତେ ବୋଇଲେ ମୁଁ ବୋଇଲି ଆଉ ଆସିଲି ଆସିଲା ଭିତରେ ତାଙ୍କ ଡ୍ରାଇଭର ଗୋଟେ ପେପରଟେ ଆଉ ଗୋଟେ ଖାତାଟେ ମାଗିଲି ଆଉ ପଳେଇ ଆସିଲୁ ସେନୁ ମିଛ ମନ୍ତବ୍ୟ ଉପରେ ପୋଲ୍ ଖୋଲିବା ପରେ ଏ ଯାଏଁ ମୁହଁ ଖୋଲି ନାହାନ୍ତି ବିଜେଡି ରାଜ୍ୟସଭା ସାଂସଦ ତାଙ୍କ ଗାଡ଼ି ଧକ୍କାରେ ଜଣେ ନିରୀହ ଲୋକର ଜୀବନ ଯାଇଥିଲେ ବି ଦୁର୍ଘଟଣା ପରେ ସାଂସଦଙ୍କ ଆଚରଣ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ବଲାଙ୍ଗୀର ପାଟଣାଗଡ଼ରୁ ସଦାଶିବ ସରଫଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍